ଅତିକାୟ ପକ୍ଷୀ ଉପରେ ବସି ଚନ୍ଦ୍ରବର୍ମା ଆରାମରେ ଉଡ଼ି ଚାଲିଥିଲେ। ହଠାତ୍ ପକ୍ଷୀଟି ଗୋଟିଏ ସରୋବରରେ ଭାସୁଥିବା କୁମ୍ଭୀରକୁ ଲକ୍ଷ୍ୟ କରି ଝାମ୍ପ ମାରିବା ଫଳରେ ଚନ୍ଦ୍ରବର୍ମା ଖସି ପଡ଼ିଲେ। କୌଣସି ମତେ ସେ କୂଳକୁ ଆସି ତାନ୍ତ୍ରିକ ଶଙ୍ଖୁ ଥିବା ପାହାଡ଼ ଆଡ଼େ ଗଲା ବେଳକୁ କାପାଳିନୀ ବୁଢ଼ୀର ଆର୍ତ୍ତନାଦ ଶୁଣି ତା ପାଖରେ ସେ ପହଞ୍ଚିଲେ। ଦୁଇ ଶିଳାଖଣ୍ଡ ମଝିରେ କାପାଳିନୀ ପଡ଼ି ରହି ଅତ୍ୟନ୍ତ ନିମ୍ନ କଣ୍ଠରେ ଆର୍ତ୍ତନାଦ କରୁଥିବାର ଦେଖି ଚନ୍ଦ୍ରବର୍ମାଙ୍କ ବିସ୍ମୟର ସୀମା ରହିଲା ନାହିଁ। ଅତିକାୟ ଦୁଇ ପକ୍ଷୀ ଓ ଅଗ୍ନିପକ୍ଷୀ ଭିତରେ ଯେଉଁ ଆଲୋଚନା ସେ ଶୁଣିଥିଲେ ତାହା ମନେ ପଡ଼ିଲା। ଅତିକାୟ ପକ୍ଷୀ କବଳରେ ପଡ଼ି କାପାଳିନୀ ଏଯାଏଁ ଆସିଛି ବୋଲି ବୁଝିବାକୁ ତାଙ୍କର ଅସୁବିଧା ହେଲା ନାହିଁ। ଚନ୍ଦ୍ରବର୍ମା ପଚାରିଲେ, କାପାଳିନୀ, ତମେ ଆହତ ହୋଇ ନାହନ୍ତ? ସେ ଅତିକାୟ ପକ୍ଷୀ କୁଆଡ଼େ ଗଲା? କାପାଳିନୀ ଧୀର କଣ୍ଠରେ କହିଲା, ଚନ୍ଦ୍ରବର୍ମା, ବଡ଼ପାଟିରେ କଥା କହିବ ନାହିଁ। ଚାଲ, ଆଖପାଖରେ କୌଣସି ଗୁମ୍ଫା ଥିଲେ ଆଗେ ତା ଭିତରକୁ ଚାଲ। ସେଠାରେ ସବୁ କଥା କହିବି। ବ୍ୟସ୍ତ ହେବାର କିଛି ନାହିଁ ନା, ମୁଁ ଆହତ ହୋଇ ନାହିଁ। ଚନ୍ଦ୍ରବର୍ମା ବୁଢ଼ୀକୁ ଧରି ଉଠାଇ ଦେଲେ ଓ ତା ହାତ ଧରି ଧୀରେ ଧୀରେ ଆଗକୁ ନେଇଗଲେ। କାପାଳିନୀ ଏଣେ ତେଣେ ଅନାଇ କହିଲା, ଚନ୍ଦ୍ରବର୍ମା, ଆଗରେ ସେ ବୁଦା ଗୁଡ଼ିକଙ୍କ ସେପଟେ ଗୋଟିଏ ଗୁମ୍ଫା ଅଛି ବୋଲି ମନେ ହେଉଛି। ତମେ ଦେଖି ପାରୁଥିବ। ସେଆଡ଼େ ଚାଲ। କାପାଳିନୀର ଦୃଷ୍ଟି ପ୍ରଖର କହିବାକୁ ହେବ। ବଣବୁଦା ଆଢ଼ୁଆଳରେ ସତରେ ଗୋଟିଏ ଗୁମ୍ଫା ଥିବାର ଚନ୍ଦ୍ରବର୍ମା ଦେଖିପାରିଲେ। ସେମାନେ ତହିଁ ଭିତରେ ସତର୍କ ଭାବରେ ପ୍ରବେଶ କଲେ। ଆଗରେ ଏକଜାତୀୟ ଉଚ୍ଚ ଘାସ ଗଛମାନ ଥିବାରୁ ବାହାରୁ ସେମାନଙ୍କୁ କେହି ଦେଖିବା ସହଜ ନଥିଲା। ଗୁମ୍ଫା ଭିତରେ ବେଶ୍ ପ୍ରଶସ୍ତ। ଗଛଲତା ଭେଦ କରି କିଛି ଆଲୁଅ ଭିତରେ ଆସି ପଡ଼ୁଥିଲା। କାପାଳିନୀ ଖଣ୍ଡିଏ ପଥରକୁ ଆଉଜି ପଡ଼ି ବସିଲା। ଚନ୍ଦ୍ରବର୍ମା ତା ସାମନାରେ ବସି ପଡ଼ି ତାକୁ ପଚାରିଲେ, କାପାଳିନୀ, ପ୍ରଥମେ ଗୋଟାଏ କଥା କୁହ। ତମେ ଏଠିକି ଆସିଛ ବୋଲି ତାନ୍ତ୍ରିକ ଶଙ୍ଖୁ ଜାଣେ କି? କାପାଳିନୀ ହସିଲା। ଆରେ ବାବୁ, ଶଙ୍ଖୁ ଯଦି ମୁଁ ଏତେ ଦୂର ଆସିଯାଇଥିବା କଥା ଜାଣନ୍ତା ତେବେ କି ସେ ଗୋଟିଏ ମୁହୂର୍ତ୍ତ ଶାନ୍ତିରେ ଆଉ ରହିପାରନ୍ତା? ମୋତେ ମାରି ପକାଇବା ନିମନ୍ତେ ସେ ନ ଚେଷ୍ଟା କରନ୍ତା ନାହିଁ। ମୁଁ ଗତକାଲିଠାରୁ ଏଠାରେ ଆସି ରହିଛି। ମୋତେ ସେ ଅତିକାୟ ପକ୍ଷୀ ଦୁଇଟି ଧରିନେଇ ଯିବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ କାଳନାଗ ସେମାନଙ୍କୁ ଭୀଷଣ ଯୁଦ୍ଧ କରି ମାରି ପକାଇଛି। ତେବେ ତ ଚିନ୍ତା ନାହିଁ। ବର୍ତ୍ତମାନ ରାତି। ଜହ୍ନ ଆଲୁଅ ସାହାଯ୍ୟରେ ମୁଁ ତାନ୍ତ୍ରିକ ଶଙ୍ଖୁର ଘର କେଉଁଠି ତାହା ଠଉରାଇବାକୁ ଚେଷ୍ଟା କରେ। ଚନ୍ଦ୍ରବର୍ମା ଏହା କହି ଉଠି ଠିଆ ହେଲେ। କାପାଳିନୀ ଚନ୍ଦ୍ରବର୍ମାକୁ ଅଟକାଇ କହିଲା, ତମେ ନ ଅଗ୍ନିପକ୍ଷୀ କଥା ଭୁଲିଗଲ। ରାତିରେ ଯଦି ଆମେ କାହାକୁ ହେଲେ ଡରିବା କଥା ତେବେ ସେହି ଅଗ୍ନିପକ୍ଷୀକୁ। ଯଦି କାଳନାଗ କୌଣସି ପ୍ରକାରେ ତାକୁ ମାରି ପକାଇବାକୁ ସକ୍ଷମ ହେବ ତେବେ ଆମର ବଡ଼ ବିପଦ ଘଟିଯିବ। କଳାନାଗ ତା ସାଧ୍ୟମତେ ନିଶ୍ଚୟ ଚେଷ୍ଟା କରିବ। ଚନ୍ଦ୍ରବର୍ମା ବିସ୍ମିତ ହୋଇ ପଚାରିଲା, କାଳନାଗ ନ ତମ ସହ ଏଠାକୁ ଆସିଛି? କାପାଳିନୀ ପୁଣି ହସିଲା ଓ କହିଲା, ରାଜକୁମାର, କାଳନାଗ ମୋ ଅପେକ୍ଷା ତମକୁ ଅଧିକ ଶ୍ରଦ୍ଧା କରେ ବୋଲି ମୋର ଧାରଣା। କାଳନାଗଠାରୁ ତମେ ସେ ଯାଦୁ ଗଛର ଫଳ ଖାଇବା କଥା ଶୁଣିଛ। ସେତେବେଳଠୁ ମୁଁ ଜାଣିଛି ଯେ ତମେ ଆସି ଏଠି ସୁରୁଖୁରୁରେ ପହଞ୍ଚିଯିବ। ତେଣୁ ତମକୁ ଏଠାରେ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇନାହିଁ। କାପାଳିନୀ ଆହୁରି କିଛି କହିବାକୁ ଯାଉଥିଲା, କିନ୍ତୁ ହଠାତ୍ ସେ ଅଞ୍ଚଳ ଝଲସି ଉଠିଲା। ମନେ ହେଲା ବାହାରେ ଯେମିତି ଆଲୋକିତ ହେଇଛି। ଚନ୍ଦ୍ରବର୍ମା ଗୁମ୍ଫାର ଦ୍ୱାର ପାଖକୁ ଯାଇ ଅନାଇଲେ। ଅଳ୍ପ ଦୂରରେ କାଳନାଗ ଅଗ୍ନିପକ୍ଷୀ ସହ ଲଢ଼ୁଥିବାର ତାଙ୍କର ଦୃଷ୍ଟିଗୋଚର ହେଲା। ସେ ଉତ୍ତେଜିତ ହୋଇ କହିଲେ, କାପାଳିନୀ, ମୁଁ ଯାଇ କାଳନାଗକୁ ସାହାଯ୍ୟ କରେ? ନା ରାଜକୁମାର, ନା। ତମେ ନିଜ ଶକ୍ତି ବର୍ତ୍ତମାନଠାରୁ ଖର୍ଚ୍ଚ କର ନାହିଁ। ମୋର ବିଶ୍ୱାସ କାଳନାଗ ଅଗ୍ନିପକ୍ଷୀକୁ ଶେଷ କରିଦେବ। କାପାଳିନୀ ଏହା କହି ଗୁମ୍ଫା ମୁହଁ ପାଖକୁ ଆସି ଚନ୍ଦ୍ରବର୍ମାଙ୍କ ଦୃଷ୍ଟି ଅନୁସରଣ କରି ଅନାଇଲା ଓ କହିଲା, ଅଗ୍ନିପକ୍ଷୀ ମୁଁ ଏ ଅଞ୍ଚଳରେ ଆସି ପହଞ୍ଚିଥିବା କଥା ଜାଣି ଯାଇଛି ବୋଲି ମନେ ହୁଏ। ସେ ଯଦି ଶଙ୍ଖୁକୁ ଯାଇ ସେ ଖବର ଦେଇଦେବ ତେବେ ଅଡୁଆ ହେବ। ତେଣୁ କାଳନାଗ ତାକୁ ଶୀଘ୍ର ଶେଷ କରିଦେଲେ ମଙ୍ଗଳ ହେବ। ସେମାନେ ଲକ୍ଷ୍ୟ କରି ଦେଖିଲେ, କାଳନାଗ ଓ ଅଗ୍ନିପକ୍ଷୀ ଭିତରେ ଲଢ଼େଇ ତୁମୁଳ ହେଲାଣି। ଦୁହେଁ ପରସ୍ପରକୁ ଯଥାଶୀଘ୍ର ମାରିଦେବାକୁ ଖୁବ୍ ବ୍ୟଗ୍ର ଥିଲେ। ନିଜର ତୀକ୍ଷ୍ଣ ଚଞ୍ଚୁ ସାହାଯ୍ୟରେ ଅଗ୍ନିପକ୍ଷୀ କାଳନାଗର ତିନି ମୁଣ୍ଡକୁ ଭିନ୍ନ ଭିନ୍ନ କରିଦେବାକୁ ଚେଷ୍ଟା କରୁଥିଲା। କାଳନାଗ ନିଜ ଲାଙ୍ଗୁଡ଼କୁ ଅଗ୍ନିପକ୍ଷୀ ଦେହରେ ଗୁଡ଼ାଇ ତାକୁ କାବୁ କରିବାକୁ ତତ୍ପର ଥିଲା। ଅଗ୍ନିପକ୍ଷୀ ଦେହରୁ ଝଲକ ଝଲକ ନିଆଁ ବାହାରୁଥିଲା ଓ ସେଥିରେ କାଳନାଗର ଦେହ ସିଝି ଯାଉଥିଲା। ତେଣେ କାଳନାଗର ଗରଳ ଫୁତ୍କାରରେ ଅଗ୍ନିପକ୍ଷୀ ଯେ କୌଣସି ମୁହୂର୍ତ୍ତରେ ଅଚେତନ ହୋଇଯିବ ବୋଲି ମନେ ହେଉଥିଲା। ସେ ଦୃଶ୍ୟ ବଡ଼ ଭୟଙ୍କର ଥିଲା। ଥରେ ଥରେ ମନେ ହେଉଥାଏ କାଳନାଗ ଆଉ ମୁଣ୍ଡ ଟେକି ପାରିବ ନାହିଁ, କିନ୍ତୁ ପରେ ପରେ ଦେଖାଯାଉଥାଏ ସେ ପ୍ରବଳ ବେଗରେ ବୁଲିପଡ଼ି ପକ୍ଷୀକୁ ପଛପଟରୁ ଦଂଶନ କରୁଛି। ଥରେ ଥରେ ମନେ ହେଉଥାଏ ଅତିକାୟ ପକ୍ଷୀ କହିଲା ହୋଇଗଲାଣି, ତା ପକ୍ଷମାନ ଦୁର୍ବଳ ହୋଇଗଲାଣି। କିନ୍ତୁ ପୁଣି ଦେଖାଯାଉଥାଏ ସେ ସତେ ଅବା ପୁନର୍ଜୀବନ ପାଇ ଶତ୍ରୁ ଉପରେ ଡେଣା ଝପଟାଇ ତାକୁ କାବୁ କରିବାକୁ ତତ୍ପର ହେଉଛି। ବେଶ୍ କିଛି ସମୟ ଯାଏଁ କାପାଳିନୀ ଓ ଚନ୍ଦ୍ରବର୍ମା ସେଆଡ଼େ ଅନାଇ ରହିଲେ। ଚନ୍ଦ୍ରବର୍ମା ନିଜ ସନ୍ଦେହ ବ୍ୟକ୍ତ କରିବାକୁ ଯାଇ କହିଲେ, ଯଦି ଏ ଦୁଇଜଣଙ୍କ ଲଢ଼େଇର ଶବ୍ଦ କୌଣସି ପ୍ରକାରେ ତାନ୍ତ୍ରିକ ଶଙ୍ଖୁ କାନରେ ଯାଇ ପଡ଼ିବ ତେବେ ଆମ କଥା ସରିଲା। କାପାଳିନୀ ଉତ୍ତର ଦେଲା, ନା ନା, ସେ ଭୟ ନାହିଁ। ଅଗ୍ନିପକ୍ଷୀ ଏଠାରେ ଥିବା ଯାଏ ନିଜର କୌଣସି ବିପଦର ସମ୍ଭାବନା ନାହିଁ ବୋଲି ଜାଣି ଶଙ୍ଖୁ ର ବେଶ୍ ଆରାମରେ ଶୋଇଥାଏ। ର ନିଦ ଅତ୍ୟନ୍ତ ଗାଢ଼। ଅନ୍ଧକାର ହେବା ମାତ୍ରେ ସେ ଶୋଇଯାଏ। ସୂର୍ଯ୍ୟୋଦୟର କିଛି ସମୟ ପରେ ଯାଇ ସେ ଉଠେ। ତା କଥା ମୁଁ ବେଶ୍ ଭଲ ଭାବରେ ଜାଣେ। ଚିନ୍ତା ନାହିଁ। ସେତିକିବେଳେ ଅଗ୍ନିପକ୍ଷୀର ତୀକ୍ଷ୍ଣ ଚିତ୍କାର ଶୁଭିଲା। ମନେହେଲା ତାହା ହିଁ ର ଅନ୍ତିମ ଚିତ୍କାର। କାପାଳିନୀ ଓ ଚନ୍ଦ୍ରବର୍ମା ସେଆଡ଼େ ଅନାଇ ଦେଖିଲେ, ର ମୁଣ୍ଡ ଗୋଟାଏ ପଟକୁ ଢଳି ପଡ଼ିଛି।
ଅଗ୍ନିପକ୍ଷୀର କଣ୍ଠରେ କାଳନାଗ ଗୁଡ଼େଇ ହୋଇ ରହିଥିଲା। ଅଗ୍ନିପକ୍ଷୀ ପୂରାପୂରି ନିଶ୍ଚେଷ୍ଟ ହୋଇଯିବା ପରେ କାଳନାଗ ତାକୁ ଛାଡ଼ିଦେଲା, କିନ୍ତୁ ସଙ୍ଗେ ସଙ୍ଗେ ନିଜେ ନିସ୍ତେଜ ହୋଇ ତା ପାଖରେ ସେ ପଡ଼ି ରହିଲା। ଜୟ କାଳନାଗର ଜୟ, ବୀର ନାଗର ଜୟ। ନିଜ ହିତାକାଂକ୍ଷୀ କାଳନାଗର ଜୟରେ ଖୁସି ହୋଇ ଚନ୍ଦ୍ରବର୍ମା ପାଟି କରି ଏହା କହି ଗୁମ୍ଫାରୁ ବାହାରି ତା ଆଡ଼େ ଦୌଡ଼ିଗଲେ। କାପାଳିନୀ ମଧ୍ୟ ନିଜର ସମସ୍ତ ଶକ୍ତି ଖଟାଇ ଚନ୍ଦ୍ରବର୍ମାଙ୍କ ପଛେ ପଛେ ଦୌଡ଼ିଲେ। ଯେତେବେଳେ ଚନ୍ଦ୍ରବର୍ମା ଓ କାପାଳିନୀ ଯାଇ କାଳନାଗ ପାଖରେ ପହଞ୍ଚିଲେ, ସେତେବେଳେ ସେ ନିଷ୍ପ୍ରାଣ ପ୍ରାୟ ହୋଇ ପଡ଼ିଥିଲା। ଦେହର ଅନେକ ସ୍ଥାନରୁ ତାର ରକ୍ତ ବାହାରୁଥିଲା। ଚନ୍ଦ୍ରବର୍ମା ଓ କାପାଳିନୀ ପାଖକୁ ଆସିବାର ଦେଖି କାଳନାଗ ନିଜ ଅବସ୍ଥା କଥା ଭୁଲିଯାଇ ଉତ୍ସାହରେ ତିନିମୁଣ୍ଡ ଉପରକୁ ଉଠାଇଲା। ଚନ୍ଦ୍ରବର୍ମା ତା ପାଖକୁ ଦୌଡ଼ିଯାଇ ତାକୁ ଆଉଁସି ଦେଲେ। ଅଗ୍ନିପକ୍ଷୀର ଦେହରୁ ବାହାରିଥିବା ନିଆଁ ଯୋଗୁଁ କାଳନାଗର ଦେହ କଳା ପଡ଼ି ଯାଇଥାଏ। ନିଜ ସେବକର ସେ ଅବସ୍ଥା ଦେଖି ଦୁଃଖରେ କାପାଳିନୀର କଣ୍ଠ ପ୍ରାୟ ରୁଦ୍ଧ ହୋଇ ଆସିଲା। ସେ କହିଲା, କାଳନାଗ, ତୋ କଷଣ ଏଣିକି ଶେଷ ହେବ। ଶଙ୍ଖୁ ପାଖରୁ ସେ ଅପୂର୍ବ ଶକ୍ତିପୂର୍ଣ୍ଣ ଶଙ୍ଖଟି ମୋ ହସ୍ତଗତ ହେବା ମାତ୍ରେ ମୁଁ ତୋତେ ତୋ ମଣିଷ ରୂପ ଫେରାଇ ଦେବି। ତେଣିକି ସ୍ୱାଧୀନ ହୋଇ ଯେଣେ ଇଚ୍ଛା ତୁ ତେଣେ ଯିବୁ। କାପାଳିନୀର କଥା ଶୁଣି ଚନ୍ଦ୍ରବର୍ମା ଚେତି ଉଠିଲେ। ଶଙ୍ଖୁ ଘରେ ପଶି କାମ ହାସଲ କରିବା କଥା ସେ ପ୍ରାୟ ପାସୋରି ଦେଇଥିଲେ। ସେ କହିଲେ, କାପାଳିନୀ, ସୂର୍ଯ୍ୟୋଦୟ ପାଇଁ ଆଉ ଅଧିକ ବିଳମ୍ବ ନାହିଁ। ମୁଁ ତାନ୍ତ୍ରିକ ଶଙ୍ଖୁ ଘର ଆଡ଼େ ଚାଲିଲି। କାପାଳିନୀ କହିଲା, ନା ଚନ୍ଦ୍ରବର୍ମା, ବର୍ତ୍ତମାନ ତମେ ତାନ୍ତ୍ରିକ ଶଙ୍ଖୁର ମନ୍ତ୍ରପୁରୀ ଭିତରକୁ ଯିବା ଉଚିତ ହେବ ନାହିଁ। ମୁଁ ତାକୁ ଦମନ କରିବା ନିମନ୍ତେ ଗୋଟାଏ ଉପାୟ ପାଞ୍ଚୁଛି। ଥୟ ଧର। ଚନ୍ଦ୍ରବର୍ମା ପଚାରିଲେ, ସେ ଉପାୟଟି କଣ କାପାଳିନୀ? କାପାଳିନୀ କହିଲା, ପ୍ରତିଦିନ ସୂର୍ଯ୍ୟୋଦୟ ବେଳେ ଶଙ୍ଖୁ ଅଳ୍ପ ଦୂରରେ ଥିବା ଖଣ୍ଡିଏ ଶିଳା ଉପରେ ଠିଆ ହୋଇ ଚାରିଦିଗକୁ ଅନାଇ ମନ୍ତ୍ରପାଠ କରେ। ସେ ଶିଳାଖଣ୍ଡ ବିଶେଷ ପ୍ରଶସ୍ତ ନୁହେଁ। ତା ସାମନାରେ ଅତ୍ୟନ୍ତ ଗଭୀରରେ ଗୋଟିଏ ଜଳସ୍ରୋତ ଅଛି। ଯଦି ତମେ ତାକୁ ସେ ଶିଳାରୁ ତଳକୁ ଟଳାଇ ଦେଇ ପାରିବ, ତେବେ ସେ ଗଭୀର ଜଳସ୍ରୋତରେ ପଡ଼ି ସେ ନିଶ୍ଚିହ୍ନ ହୋଇଯିବ। ଚନ୍ଦ୍ରବର୍ମା ଅଧୀର ହୋଇ ପଚାରିଲେ, କାପାଳିନୀ, ତମ ପ୍ରସ୍ତାବଟି ଟିକିଏ ବିସ୍ତୃତ ଭାବରେ କୁହ। ବର୍ତ୍ତମାନ ଆଉ ଅଧିକ ସମୟ ନାହିଁ। ଆଚ୍ଛା ହେଉ, ପାଖକୁ ଆସ, କହୁଛି। କାପାଳିନୀ ଏହା କହି ଚନ୍ଦ୍ରବର୍ମାଙ୍କୁ ଗୋପନରେ କିଛି କହିଲା ଏବଂ ତା ପରେ ଚେତାବନୀ ଶୁଣାଇ ଦେଲା, ସାବଧାନ, ଏଥିରେ ଟିକିଏ ଏପଟ ସେପଟ ହେଲେ ସବୁକିଛି ଭଣ୍ଡୁର ହୋଇଯିବ। ଚନ୍ଦ୍ରବର୍ମା ନୀରବରେ ଛିଡ଼ା ହୋଇ କିଛି ଚିନ୍ତା କଲେ। ତା ପରେ ସେ ପାଖରେ ଥିବା ଗୋଟିଏ ଉଚ୍ଚ ବୃକ୍ଷ ଆରୋହଣ କରି ପୂର୍ବ ଦିଗକୁ ଦୃଷ୍ଟିପାତ କଲେ। ତା ପରେ ବୃକ୍ଷରୁ ଓହ୍ଲାଇ ଆସି କାପାଳିନୀ ପାଖକୁ ଯାଇ କହିଲେ, କାପାଳିନୀ, ସୂର୍ଯ୍ୟୋଦୟ ନିମନ୍ତେ ବିଶେଷ ବିଳମ୍ବ ନାହିଁ। ବର୍ତ୍ତମାନ ଆମେ ଯାହା କରିବାର କଥା, ସେ ଦିଗରେ ପଦକ୍ଷେପ ନେବା ଉଚିତ। ତମେ ଓ କାଳନାଗ ଗୁମ୍ଫା ଭିତରକୁ ଯାଇ ସେଠାରେ ଟିକେ ବିଶ୍ରାମ ନିଅ। ଚନ୍ଦ୍ରବର୍ମା ଏହାପରେ ପାଖରେ ଥିବା ଅନ୍ୟ ଗୋଟିଏ ବୃକ୍ଷ ଉପରକୁ ଚଢ଼ିଗଲେ ଓ ତରବାରୀ ବାହାର କରି ଗୋଟିଏ ପ୍ରକାର ଟାଣ ଲତା କାଟି ତହିଁରେ ଖଣ୍ଡିଏ ଲମ୍ବ ଦୌଡ଼ି ପ୍ରସ୍ତୁତ କଲେ। ସେ ଲତାତକ କାନ୍ଧରେ ପକାଇ ସେ ତରତର ହୋଇ ଗୋଟିଏ ପାହାଡ଼ ଆରୋହଣ କଲେ। ପାହାଡ଼ ଉପରେ ଥିବା ଖଣ୍ଡିଏ ପଥର ଦେହରେ ଚନ୍ଦ୍ରବର୍ମା ସେ ଲତା ଦୌଡ଼ିର ଗୋଟିଏ ସ୍ଥାନକୁ ବାନ୍ଧିଦେଲେ ଓ ଅନ୍ୟ ପ୍ରାନ୍ତକୁ ତଳକୁ ଛାଟିଦେଲେ। ସେହି ପଥର ଉପରେ ଠିଆ ହୋଇ ତାନ୍ତ୍ରିକ ଶଙ୍ଖୁ ସକାଳେ ମନ୍ତ୍ରୋଚ୍ଚାରଣ କରିଥାଏ। ଏ କାମ ଶେଷ କରି ଚନ୍ଦ୍ରବର୍ମା ଗୁମ୍ଫା ପାଖକୁ ଲେଉଟି ଆସିଲେ। ଗୁମ୍ଫା ପାଖରେ କାପାଳିନୀ ଉତ୍କଣ୍ଠା ସହକାରେ ଅପେକ୍ଷା କରିଥାଏ। ଚନ୍ଦ୍ରବର୍ମାକୁ ଦେଖିବା ମାତ୍ରେ ସେ କେଇପାଦ ଅଗ୍ରସର ହୋଇ ପଚାରିଲା, ଚନ୍ଦ୍ରବର୍ମା, ଆମ ଆୟୋଜନ ଠିକ୍ ଭାବରେ ହୋଇଛି ତ? ଚନ୍ଦ୍ରବର୍ମା କହିଲେ, ସେ କଥା କିପରି କହିବି? ଦୌଡ଼ିର ଗୋଟିଏ ପ୍ରାନ୍ତ ମୁଁ ଶିଳା ଦେହରେ ବାନ୍ଧି ଦେଇଛି, ଅନ୍ୟ ପ୍ରାନ୍ତଟି ତଳକୁ ଫୋପାଡ଼ି ଦେଇଛି। କାପାଳିନୀ କହିଲା, ବର୍ତ୍ତମାନ ତେବେ ଅପେକ୍ଷା କରିବା କଥା। ଯେଉଁ ମୁହୂର୍ତ୍ତରେ ଶଙ୍ଖୁ ସେ ପାହାଡ଼ ଚଢ଼ି ଶିଳାଖଣ୍ଡ ଉପରେ ଛିଡ଼ା ହେବ, ସେହି ମୁହୂର୍ତ୍ତରେ ତଳେ ଝୁଲୁଥିବା ଦୌଡ଼ିର ପ୍ରାନ୍ତ ଦେଶରେ ଗୋଟାଏ ଟାଣ ଦେବାକୁ ହେବ। ଶିଳାଖଣ୍ଡ ସହ ତାନ୍ତ୍ରିକ ଶଙ୍ଖୁ ଆସି ଅତଳ ସ୍ରୋତଗର୍ଭରେ ପଡ଼ିବ। ସେ ଏତକ କହିସାରିବା ବେଳକୁ ଶଙ୍ଖୁ ପାହାଡ଼ ଚଢ଼ୁଥିବାର ଦେଖାଗଲା। କାପାଳିନୀ ତା କଣ୍ଠସ୍ୱର ନିମ୍ନ କରି ଚନ୍ଦ୍ରବର୍ମାଙ୍କୁ କହିଲା, ହେଇ ଦେଖ, ବର୍ତ୍ତମାନ ସାହସ ସଞ୍ଚୟ କର। ଟିକିଏ ହେଳା କଲେ ସୁଯୋଗ ଚାଲିଯିବ। ଚନ୍ଦ୍ରବର୍ମା ପାହାଡ଼ ଉପରକୁ ଅନାଇଲେ। ତାନ୍ତ୍ରିକ ଶଙ୍ଖୁ ତାଙ୍କ ଆଖିକୁ ଭୟଙ୍କର ଦିଶୁଥାଏ। ଗୋଟିଏ ମୁହୂର୍ତ୍ତ ପାଇଁ ସେ ଶଙ୍କିଗଲେ, କିନ୍ତୁ ସଙ୍ଗେ ସଙ୍ଗେ ପୁଣି ଦମ୍ଭ ବାନ୍ଧିଲେ। ଶଙ୍ଖୁ ଯେମିତି ଯାଇ ଶିଳାଖଣ୍ଡ ଉପରେ ଠିଆ ହୋଇ ପୂର୍ବ ଦିଗକୁ ଅନାଇ ନିଜ ମନ୍ତ୍ରଦଣ୍ଡ ଉଞ୍ଚାଇଛି, ଚନ୍ଦ୍ରବର୍ମା ସେମିତି ଦୌଡ଼ିରେ ଅତ୍ୟନ୍ତ ଜୋରେ ଟାଣ ଦେଲେ। ଶିଳାଖଣ୍ଡ ଦୋହଲି ଗଲା। ତାନ୍ତ୍ରିକ ଶଙ୍ଖୁ ହାତରୁ ତା ମନ୍ତ୍ରଦଣ୍ଡ ଛିଟିକି ଯାଇ ଅଦୂରରେ ଥିବା ତା ମନ୍ତ୍ରଗୃହ ଦେହରେ ବାଜିଲା। ସଙ୍ଗେ ସଙ୍ଗେ ସେ ପୁରା ଘରଟି ଉତ୍ପାଟିତ ହୋଇ ସ୍ରୋତଗର୍ଭରେ ପଡ଼ିଲା। ଧୋକା, ଧୋକା ବୋଲି ଚିତ୍କାର କରି ତାନ୍ତ୍ରିକ ଶଙ୍ଖୁ ମଧ୍ୟ ଶିଳାଖଣ୍ଡ ସହ ତଳକୁ ଖସି ପଡ଼ି କୁଆଡ଼େ ଅଦୃଶ୍ୟ ହୋଇଗଲା।